ମୁଁ ଦୀକ୍ଷିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦୀକ୍ଷିତା's କିଚେନ୍ କୁ। ମୁଁ ଆଜି କ୍ରିସ୍ପି ଏଣ୍ଡ ଟେଷ୍ଟି ଆଳୁ ପକୋଡ଼ା ରେସିପି ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ 3ଟି ଆଳୁ ନେଲି, ତାର ଚୋପା ଛଡ଼େଇକି ଲମ୍ବା ଲମ୍ବା କାଟିଦେଲି ଏଇଭଳି ଭାବରେ। କାଟିଲା ପରେ ତାକୁ ନର୍ମାଲ ପାଣିରେ ଧୋଇଦେଲି। ଧୋଇଲା ପରେ ମୁଁ ପକେଇଲି ତାହିଁରେ ମରିଚ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ସବ୍ଜି ମସଲା ପକେଇକି ଗଳେଇ ଦେଲି। ଟିକେ ପାଣି ପକେଇକି ଭଲ ଭାବରେ ଗଳେଇ ଦେଲି। ତାପରେ ମୁଁ ତାହିଁରେ ଦେଲି ବେସନକୁ ବି ଗଳେଇ ଦେବା। ଟିକେ ପାଣି ଦେଇକି ଭଲ ଭାବରେ ଗଳେଇ ଦେବା। ଆଳୁରେ ଯେମିତି ବେସନ କଟ୍ ହେଇଯିବ ସେତିକି ପରିମାଣରେ ବେସନ ନେବେ। ବହୁତ ପାଣି ବି ନେବେ ନାହିଁ, କାରଣ ବହୁତ ପାଣି ନେଲେ ସେ ପାଣିଆ ହେଇଯିବ ଆଉ କ୍ରିସ୍ପି ହବ ନାହିଁ। ପରେ ଗରମ କଢ଼େଇରେ ତେଲ ପକେଇଲି। ତେଲ ଗରମ ହେବାକୁ ଛାଡ଼ିଦେଲି। ଦେଖନ୍ତୁ ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ଆଳୁକୁ ପକେଇଦେଲି। ଲୋ ମିଡ଼ିୟମ୍ ଫ୍ଲେମ୍ ରଖନ୍ତୁ, ନହେଲେ ଆଳୁଟା ସିଝିବନି। ଆଳୁକୁ ସିଝିବାକୁ ଛାଡ଼ିଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ, ଦେଖନ୍ତୁ এই କଲର୍ ଆସିଲେ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଦେବା। ଲାଗୁଛି ନା ପୁରା ଟେଷ୍ଟି ୟମ୍ମି। ରେଡି ହେଇଗଲା ଗରମା ଗରମ ଆଳୁ ପକୋଡ଼ା। ଆପଣ ଆକୁ ଗ୍ରୀନ୍ ଚଟନି ବା ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ମୁଁ ତ ଯାଉଛି ଖାଇବି। ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ।